पाछिया नहीं पाछिया को सी नेला गोली दे के पाछिया को सब नहीं के अजाड़ देला मंडल तक सब को माटी तले पड़ेला जो मंडल हेलो हाय नमस्कार आम प्रथमे नहीं गवर्नमेंट रु सेंट्रल गवर्नमेंट रु ट्रेनिंग नहीं एससी ट्रेनिंग जो सर्टिफिकेट ग्रहण कराइला एबे आम ताको प्रैक्टिकल करूँ चिलिका भितर माछ केमती भल क्वालिटी रखा माछर केमती गुणमान रखा परिमाण रे बिक्री हे और तार भल क्वालिटी रहीटा आम आस चिलिका भितर प्रैक्टिकल करके देखापी आसतु चिलिका भितर को जीवा आमर सेंट्रल गवर्नमेंट पक्षर यहाँ मिली तार ड्रेस कोड नेटफिश तरफ यहाँ कैप भी एबे हम डंगार पहुँची गलु एबे डंगा नहीं चिलिका भितर को जीवु आमे आको चार घंटी दे दगु घंटी दे तप घंटी दे चारियाडे छिंचा छिंची के पांडा निकालना ई पांडा सेट निकालना माझिया को निकाल दे पानी मंगर बचे वो पांडा दाग हौ ये पांडा बाहर करो
ପରିଷ୍କାର କର। ଏବେ ଆମର ଛୋଟ ମିଟିଂଟେ ହେବ। ତାପରେ କଣ କଲି? ପାଣି ମାରିକି କଣ କଲ? ସେ ପାଣିକି ବାହାର କଲ। ଛଣା ଅର୍ଥ ଏହା କହିବନି ଗୋଟେ ଲୋକକୁ କୁହାହେଲା ଯେ କଇଁଆ ତକ ଚକଟି ଦେ ତାକୁ ଛାଣି ଦିଏ ଗୋଟେ ପାଛିଆ ନେଇକି ପାଛିଆକୁ ସିଏ ନେଲା ଗୋଳି ଦେଇକିରି ପାଛିଆକୁ ସବୁ ନେଇକି ଅଜାଡ଼ି ଦେଲା ମଣ୍ଡ ତକ ତଳକୁ ମାଟି ତଳକୁ ପଳେଇଲା ଇଏ ଯୋଉ ମଞ୍ଜିକି ଆଉ ତାପରେ 1 ଲିଟର ପାଣିରେ 30 ml ଲିକ୍ୱିଡ ଆମେ ସର୍ଫ ପାଣି ପକେଇବା। ସର୍ଫ ପାଣି ପକେଇକିରି ଚାରିଆଡେ ଛିଞ୍ଚିଦେବା। ଛିଞ୍ଚିକିରି କଣ କରିବା? ବିଣ୍ଡି ବା ବ୍ରଶ ରେ ମାଜିବା। ମାଜିକିରି ପୁଣି କଣ କରିବା? ପାଣି ମାରି ତାକୁ ଧୋଇବା। ହେଲା, ଇଏ ବର୍ତ୍ତମାନ ସଫା ହେଇଗଲା। ଜୀବାଣୁ ମୁକ୍ତ କରିବାକୁ ହେଲେ ଆମକୁ କଣ କରିବାକୁ ପଡିବ ନା ଆବଶ୍ୟକ ମୁତାବକ ବ୍ଲିଚିଂ ପାଉଡର ଡଙ୍ଗାକୁ ଚାହିଁକି ଛୋଟ ଡଙ୍ଗାକୁ 1 ଖୋଳ, ବଡ ଡଙ୍ଗାକୁ 2 ଖୋଳ ଦିଆସିଲି ଖୋଳ ହେଲା 1 ଲିଟର ପାଣିରେ ପକେଇ ଦେଇ ତାକୁ ଗୋଳିଦେବା। ଚାରିଆଡେ ଛିଞ୍ଚିଦେବା। ବିଣ୍ଡି ବା ବ୍ରଶ ଚାରିଆଡେ ଟିକେ ଛୁଇଁଦେବା। ତାପରେ 10 ରୁ 15 ମିନିଟ୍ ସମୟ ଛାଡ଼ିଦେବା। ଏ ହେଉଛି ପାଠ ହେଲା। ପ୍ରଥମେ ପାଣି ମାରିଲି, ସେ ପାଣିକି ବାହାର କଲି। ଦ୍ୱିତୀୟରେ ଟିପଲ ପକେଇକିରି ଚାରିଆଡେ ଛିଞ୍ଚିକିରି ଘଷିଲି, ସେ ପାଣିକି ଧୋଇଲି। ତୃତୀୟରେ ବ୍ଲିଚିଂ ପକେଇକିରି କଣ କଲି ନା 10 ରୁ 15 ମିନିଟ୍ ସମୟ ଛାଡ଼ିଲି। ସେ ପାଣିକୁ ପୁଣି ଧୋଇକି ବାହାର କଲି ହେଲା। ୟା ପରେ ଆମେ ମାଛକୁ ପାଣିରୁ ଉଠେଇବା ମାତ୍ରେ କଣ କରିବା? ଗୋଟେ ବକ୍ସରେ କିଛି ବରଫ ରହିବ, କିଛି ପାଣି ରହିବ। ଯାହା ମାଛ ଜାଲ ଉଠିଆ ହବ, ଯାହା ମାଛ ଆସିଲେ ଉପରକୁ ସଙ୍ଗେ ସଙ୍ଗେ କଣ ହବ? ମାଛଟାକୁ ଛଡିଆ ହେଇକିରି ସେ ଆଇସି ବକ୍ସରେ ପଡିବ। ଲାଷ୍ଟକୁ କଣ ହବ? ଆମର କ୍ୟାଟେଗୋରୀ କରାହେଇକିରି ପୁଣି ଯୋଉ ବକ୍ସ ଥିବ ପରିଷ୍କାର ବକ୍ସ, ସେ ବକ୍ସରେ ସବା ତଳେ କିଛି ବରଫ ରହିବ, ତାପରେ କିଛି ମାଛ ରହିବ, ତାପରେ କିଛି ବରଫ ରହିବ, ସ୍ତର ବାଇ ସ୍ତର କି ରହିବ। ସବା ତଳେ ବରଫ ରହିବ, ସବା ଉପରେ ବରଫ ରହିବ। ତାପରେ ଆମେ କଭର କରି ତାକୁ ଢାଙ୍କୁଣି ଦେଇ ରଖିଦେଲେ 24 ରୁ 48 ଘଣ୍ଟା ପର୍ଯ୍ୟନ୍ତ ମାଛ ସୁରକ୍ଷିତ ରହିବ। ତାର ମାନ ଏବଂ ଗୁଣ ମଧ୍ୟ ଠିକ ରହିବ। ଯଦି ମାନ ଗୁଣ ଠିକ ରହିବ, ଆମର ମୂଲ୍ୟଟା ଆମେ ବୃଦ୍ଧି ହବ ହେଲା। ଏ ହେଉଛି ପାଠ। ଆଉ ତାପରେ କୁହନ୍ତୁ? ଡଙ୍ଗା ପାଣି ମରା ହେଲା, ଡଙ୍ଗାରେ ଲିକ୍ୱିଡଟା ସେଠି ପଡ଼ିଲା, ପଡ଼ିକି ଡଙ୍ଗା ଚାରିପଟେ ଛିଞ୍ଚା ହେଲା। ଛିଞ୍ଚା ହେଇକି ତାପରେ ବ୍ରସ୍ ହଉ ବିଣ୍ଡି ହଉ ମଜା ହେଲା। ମଜା ହେଇକି ସେ ପାଣିଟା ପୁଣି ବାହାରକୁ ମଜା ହେଇକି ପାଣି ମରା ହବ। ପାଣି ମରା ହେଇକି ବାହାରକୁ ପାଣି କଢ଼ା ହବ। କଢ଼ା ବି ଡଙ୍ଗାଟା ବର୍ତ୍ତମାନ ପରିଷ୍କାର ହେଇଗଲା। ତାପରେ ଡଙ୍ଗାର ଯେଉଁ ଜୀବାଣୁ ମୁକ୍ତ କରିବା ପାଇଁ ତାପରେ ବ୍ଲିଚିଂ ପାଉଡ଼ର ପାଣି ଲିଟରେ ଖଣ୍ଡେ ବ୍ଲିଚିଂ ପାଉଡ଼ର ଦିଆସିଲି ଖୋଳ ହେଇକି 2 ଖୋଳ ସେ ପଡ଼ିଲା। ପଡ଼ିକି ତାକୁ ଛିଞ୍ଚା ହେଇଗଲା ଚାରିପଟେ। ଛିଞ୍ଚା ହେଇକି 10-15 ମିନିଟ୍ ରଖା ହେଇଗଲା। ରଖା ହେଇକି ପୁଣି ପାଣି ମରା ହେଲା। ମରା ହେଇକି ପୁଣି ପାଣି ବାହାର କରାହେଲା। ସେ ଡଙ୍ଗା ଜୀବାଣୁ ମରିଗଲା। ସେ ମରିଲା ପରେ ତାପରେ ଜାଲ ପାଣିରୁ ଉଠିଗଲା। ଉଠିଗଲା ପରେ ସେ ଆଇସି ବକ୍ସରେ ଆଉ ବରଫ ଅଳ୍ପ ପାଣି ଟିକେ ମାନେ ବରଫ ଚିରିଗଲା ବେଳେ ପାଣି ଟିକେ ରହିବ। ମାଛ କିଛିଟା ଆସିକି ସେ ଆଇସି ବକ୍ସରେ ଦିଆହେବ। ସେ ମାଛ ରହିଲା। ତାପରେ କିଛି ଅଛି ସେ ବି ଥୁଆ ହେଉଥିବ। ତାପରେ ଜାଲ ତୋଳା ସରିଲା ପରେ ତାପରେ ସେ ଆର ଯେଉଁ ଆଇସି ବକ୍ସ ସଫା ଥିବ, ତାକୁ ତଳେ ବରଫ ଦିଆହେଇଥିବ। ତାପରେ ସେ ଫୁଲ୍ ମାଛ ଆସିକି ଯାହା କିଛି ମାଛ ପଡ଼ିଥିବ ମଝିରେ ମାଛ ଦିଆହେବ। ତା ଉପରେ ଆଇସି ଦିଆହେବ। ତାପରେ ପୁରା ମାଛ ପୁରା ସଫିଟ ପୁରା ପରିଷ୍କାର ହେଇକି ରହିବ ଆଉ 24 ଘଣ୍ଟା ପାଇଁ। ଧନ୍ୟବାଦ। ସମସ୍ତେ ଗୋଟେ ତାଳି ହଉ ଟିକେ ଛାଇ ପଡ଼ିଲା, ଯାହା ଶାନ୍ତି ଲାଗିଲା। ଇଏ କରିବା ଘେରିକି ବାଡେଇଲେ
अच्छा फ्रेश अच्छे ना नहीं को हैं माछ पूरा अच्छे ना नहीं फ्रेश संग संग धरा लावले पूरा एने बराबर है।